ଦେଖନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଏଇ ଯେଉଁ ପ୍ରକରଣ ଆପଣ ଦେଖିଲେ ପ୍ରଶାନ୍ତ ଜଗଦେବଙ୍କର ବିଷୟ, ମୁଁ ତାକୁ ଏଇଭଳି ଭାବରେ କହିବି ଯେ ମିଥ୍ୟା ନିଳମ୍ବନ, ସତ୍ୟ ଆକ୍ରମଣ, ତେଣୁ ୟା ପଛରେ ପୁରାପୁରି ଭାବରେ ବିଜୁ ଜନତା ଦଳ ଅଛି। ଆପଣ ଯଦି ଦେଖିବେ ଯେ ଅହିଂସାର କଥା କହୁଥିବା ବିଜୁ ଜନତା ଦଳ, ଯିଏ କହୁଛି ଯେ ତା'ର ସମ୍ବିଧାନରେ ଅହିଂସାକୁ ସ୍ଥାନ ଦିଆଯିବା କଥାର ଯିଏ କହୁଛି, ଯଦି ଦେଖିବେ ସବୁଠୁ ଅଧିକା ହିଂସା ସେଇମାନେ କରୁଛନ୍ତି। ଓଡ଼ିଶାରେ ଆପଣ ଦେଖନ୍ତୁ, ତାଙ୍କର ଚାରିଜଣ ମନ୍ତ୍ରୀ ବିକ୍ରମ ଆରୁଖ କଥା କୁହନ୍ତୁ, ଆପଣଙ୍କର ACF ସୌମ୍ୟରଞ୍ଜନଙ୍କର ହତ୍ୟାକାଣ୍ଡରେ ତାଙ୍କର ପରୋକ୍ଷ ସମ୍ପୃକ୍ତି, ଆପଣଙ୍କର ମାହାଙ୍ଗାର ଚାରିଟିକିଆ ମର୍ଡ଼ର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି, ଏବଂ ଆପଣଙ୍କର ପରି ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କର ପରୋକ୍ଷ ଭାବରେ ସମ୍ପୃକ୍ତି, ଏବଂ ବିଶେଷ କରି ବର୍ତ୍ତମାନର ଯେଉଁ ମମିତା ମେହେର ହତ୍ୟାକାଣ୍ଡ, ତା ଦେହରେ ଯେଉଁଭଳି ଭାବରେ ପରୋକ୍ଷ ସମ୍ପୃକ୍ତି ମନ୍ତ୍ରୀ ଦିବ୍ୟସଂଘଙ୍କର ମିଳିଲା, ଏବଂ ସଦ୍ୟ ନିର୍ବାଚନ ସରିଥିବା ପଞ୍ଚାୟତ ନିର୍ବାଚନରେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ତାଙ୍କର ଯିଏ ବିଜୁ ଯୁବ ଜନତା ଦଳର ସଭାପତି ଭଦ୍ରକ ଜିଲ୍ଲାରେ ସର୍ବାଧିକ ଭାବରେ ସେଠି ହତ୍ୟାକାଣ୍ଡଠୁ ଆରମ୍ଭ କରି ଝଗଡ଼ା ଝାଟି ବାଡ଼େଇବା, ଲୋକଙ୍କୁ ଇଞ୍ଜୋର୍ଡ଼ କରିବା ସବୁଠୁ ଅଧିକା ହେଲା, ଏବଂ ତାଙ୍କର ଯିଏ ସଂଗଠନ ସମ୍ପାଦକ କହୁଛନ୍ତି ତାଙ୍କର ଜିଲ୍ଲା ଜଗତସିଂହ ଯାଜପୁର ଜିଲ୍ଲା, ସେଠି ମଧ୍ୟ ଆପଣ ଦେଖିଲେ କେଉଁଭଳି ଭାବରେ ସାମ୍ବାଦିକଙ୍କଠୁ ଆରମ୍ଭ କରିକିରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ, ବିଜେପି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଆକ୍ରମଣ ହେଲା। ଏବଂ ସର୍ବଶେଷରେ ଆପଣ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ବିଧାୟକ ଯାହାଙ୍କର କିଛି ଆବଶ୍ୟକତା ନାହିଁ, ସେଦିନ ଯେତେବେଳେ ନିର୍ବାଚନ ଚାଲିଛି ସେଠିକି ଆସିବାର କୌଣସି ଆବଶ୍ୟକତା ନାହିଁ, ସେଠି ସେ ଯାଇକି ଜବରଦସ୍ତି ପହଞ୍ଚାଉଛନ୍ତି ଆଉ ଗାଡ଼ି ମଡ଼େଇ ଦେଉଛନ୍ତି। ଏ ସବୁ ଘଟଣାକୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ହେଉଛି ବର୍ତ୍ତମାନ ଅପରାଧୀଙ୍କର ମେଳିରେ, ବିଜୁ ଜନତା ଦଳ ଅପରାଧୀମାନଙ୍କର ବଳ ହୋଇଛି। ଅପରାଧୀମାନେ ବଳ ଯଦି କେଉଁଠୁ ପାଉଛନ୍ତି, ସେ ବିଜୁ ଜନତା ଦଳରୁ ପାଉଛନ୍ତି। ଯେତେ ଅପରାଧୀ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ସେମାନଙ୍କ ଆଗରେ ଗୋଟିଏ ଲକ୍ଷ୍ୟ, ଶଙ୍ଖକୁ ଭୋଟ ନ ଆଇଲେ ଆମେ ତୁମକୁ ବାଡ଼େଇବୁ। ସେଠି ତ ଆପଣ ଜାଣିଛନ୍ତି ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ଆପଣ ସେଠି ଯିବାର ତ ଆବଶ୍ୟକତା କିଛି ନଥିଲା। ଅର୍ଥାତ୍ ସେଠି ଯାଇକିରି ଆପଣ ପୁଣି ଡରେଇ ଧମକେଇକିରି କହିଥାନ୍ତେ। ତେଣୁ ଯଦି ପୁରା ପ୍ରକରଣ ଦେଖିବେ, ଆର ଗୋଟିଏ ମାତ୍ର ଲକ୍ଷ୍ୟ, ଯେନ ତେନ ପ୍ରକାରଣ ଆମକୁ ଶାସନ, ସବୁ ହିଂସାକୁ ବଳିଗଲା, ଏ ରାଜ୍ୟ ରାଜନୀତିରେ ଏ ହିଂସା ସବୁ ହିଂସାକୁ ବଳିଗଲା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସବୁ ହିଂସାକୁ ବଳିଗଲା? ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ଅମାନବୀୟ ଘଟଣା। ଗୋଟିଏ ପଟରେ କହୁଛନ୍ତି ଗୋଟେ ଗାଡ଼ି, ଗୋଟେ ବିଧାୟକ ଯିଏ ମଦ ପିଇକି ଦିନ ବେଳେ ଆସିକିରି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ଇଏ କୋଉ ପ୍ରକାରର ନ୍ୟାୟ? ଜଣେ ବିଧାୟକ ଯିଏ ଜନପ୍ରତିନିଧି, ତାଙ୍କର କାମ ହେଉଛି ଜନତାଙ୍କର ରକ୍ଷା କରିବା, ଜନତାଙ୍କୁ ମାରିବା ନୁହଁ। ଜଣେ ପୋଲିସ ଅଫିସରଙ୍କୁ ମାରିଛନ୍ତି, ଗୋଡ଼ ଭାଙ୍ଗିଛନ୍ତି, ତହସିଲଦାରଙ୍କ ଉପରେ ବି ଆକ୍ରମଣ ହେଇଛି, ଏବଂ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ବର୍ତ୍ତମାନ ସୁଦ୍ଧା ପୋଲିସ ମହାସଂଘ ଚୁପ୍, ତା ପାଟିରୁ ପଦେ କଥା ବାହାରିଲାନି, କୋଉଠି ଗୋଟେ ମାଡ଼ ହେଇନଥିଲା ମୟୂରଭଞ୍ଜରେ? ଅଫିସର ମାନେ କଳା ବ୍ୟାଚ୍ ପିନ୍ଧିଦେଲେ, କୁଆଡ଼େ ଗଲେ ପୋଲିସର ବାବୁ ମାନେ ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛନ୍ତି? କାହିଁକି ପିନ୍ଧୁ ନାହାନ୍ତି କଳା ବ୍ୟାଚ୍? କାହିଁକି ଦାବି କରୁନାହାନ୍ତି? ତାଙ୍କର ଜଣେ ଆଇଆଇସିଙ୍କ ଉପରେ ମାଡ଼ ହେଇଛି, ଗାଡ଼ି ଚଢ଼େଇ ଦେଲେ, ଜଣେ ବିଧାୟକ ଚଢ଼େଇ ଦେଉଛନ୍ତି। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରୁଥିବା ଦଳ।